ଦେଖିପାରୁଥିବେ କେତେ ଭିଡ଼ ହେଇଛି। ହାଏ ସାଙ୍ଗମାନେ, ନମସ୍କାର। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଭିଡ଼ିଓଟି ଲେଟ୍ରେ ପୋଷ୍ଟ କରୁଛି, କ୍ଷମା କରିବେ। ମୁଁ ଆସି ପହଞ୍ଚି ଯାଇଥିଲି କଟକ ଦୁର୍ଗା ପୂଜା ବୁଲିବା ପାଇଁ। ଆଗରୁ ବି କେବେ ଆସିନଥିଲି ଏଇ ଦୁର୍ଗା ପୂଜା ଟାଇମିଂରେ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଏ ଦେଖନ୍ତୁ କେତେ ବଡ଼ ଗେଟ୍ ଆଉ କେତେ ସୁନ୍ଦର ଭାବରେ ସଜା ହୋଇଛି, ଆଉ ଲୋକ କେତେ ଭିଡ଼ ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ଗୋଟେ ଚାନ୍ଦି ମେଢ଼ ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ମା ଦୁର୍ଗତି ନାଶିନୀ ମା ଦୁର୍ଗା। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା ଦୁର୍ଗତି ନାଶିନୀ ଦୁର୍ଗା। ଆପଣମାନେ ବି ଦେଖିପାରୁଥିବେ ଲାଇଟ୍ରେ କେମିତି ସବୁ ସଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି ରୋଡ଼ ସବୁ। ଇଏ ଆଉ ଗୋଟେ ଗେଟ୍, ଏଠି ବି ଆଉ ଗୋଟେ ଚାନ୍ଦି ମେଢ଼ ଅଛି। ଆପଣମାନେ ବି ଟିକେ ଦେଖିପାରୁଥିବେ କେତେ ସୁନ୍ଦର ସାଜସଜ୍ଜା ହେଇଛି। ଆମେ ପୁଣି ପହଞ୍ଚି ଯାଇଥିଲୁ ଆଉ ଗୋଟେ ସୁନା ଏବଂ ଚାନ୍ଦିର ମେଢ଼ ପାଖରେ। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ ଆପଣମାନେ। ମାଆଙ୍କର ପୂଜା ବି ଚାଲିଛି ଆଉ କେତେ ସୁନ୍ଦର ଗେଟ୍ ସବୁ ହେଇଛି ଦେଖୁଥିବେ। ଆଉ ଛୋଟ ପିଲାଙ୍କର ଖେଳନା ସବୁ କେମିତି ବିକ୍ରି ହେଉଛି। ଦେଖନ୍ତୁ, ଛୋଟ ପିଲାଙ୍କର ଖେଳନା ସବୁ ବିକ୍ରି ହେଉଛି, କେତେ ସୁନ୍ଦର ଦେଖାଯାଉଛି। ପୂଜା ବି ଚାଲିଛି ମାଆଙ୍କର। ରୋଡ଼ ବି ସବୁ କେତେ ସୁନ୍ଦର ସାଜସଜ୍ଜା ହେଇଛି, ଆଉ ସବୁ ଗେଟ୍ ବି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସଜା ହେଇଛି। ଇଏ ହେଉଛି ମାଆଙ୍କର ଗୋଟେ ସୁନା ଆଉ ଚାନ୍ଦି ମିଶା ମେଢ଼ ଦେଖିପାରୁଥିବେ। ଆଉ ଏଠି ଛୋଟ ପିଲାଙ୍କର ଖେଳନା ସବୁ ବିକ୍ରି ହେଉଛି। ଦେଖିକିରି ମୋ ଛୋଟବେଳ କଥା ବି ମନେ ପଡ଼ିଗଲା। କେତେ ସୁନ୍ଦର ସୁନ୍ଦର ଖେଳନା ସବୁ ମିଳୁଛି, ମୁଁ ବି ଏମିତି ଖେଳନା କିଣୁଥିଲି। ଛାଡ଼ନ୍ତୁ, ଛୋଟବେଳ ଗଲା, ଦିନ ବି ଗଲା। ଦେଖନ୍ତୁ, ଇଏ ଆଉ ଗୋଟେ ସୁନ୍ଦର ଗେଟ୍। ଦେଖନ୍ତୁ, ଏଠି ତ ଭୂତ କେତେ ଜୋରେ ହସୁଛି, ଛୋଟ ପିଲା ବି ଡରି ଯାଉଛନ୍ତି। କିନ୍ତୁ ମୁଁ ଡରିନି, କାରଣ ମୁଁ ତ ବଡ଼ ପିଲା ନା, ମୁଁ କାହିଁକି ଡରିବି? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆମେ ପୁଣି ପଳେଇ ଆସିଥିଲୁ ଆଉ ଗୋଟେ ଲାଷ୍ଟ ଏଇଟା ଗୋଟେ ସୁନା ଆଉ ଚାନ୍ଦି ମିଶା ମେଢ଼ ଦେଖିକିରି ଆମେ ରିଟର୍ଣ୍ଣ କରିଯାଇଥିଲୁ। ଆଉ ଏଠି ଦେଖନ୍ତୁ ସିଂହ ପୁରା କେମିତି ଆବାଜ ଦେଉଛି, କିନ୍ତୁ ମୁଁ ଡରିବିନି, କାରଣ ମୁଁ ବଡ଼ ପିଲା, ମୁଁ କାହିଁକି ଡରିବି? ହଁ, ଠିକ୍ ଅଛି। ଆଉ ଶେଷରେ ତ ଆମେ ରିଟର୍ଣ୍ଣ କରିଯାଇଥିଲୁ। ଧନ୍ୟବାଦ, ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ।